ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣଙ୍କ ଉପଦେଶ ବିଶେଷ ଭାବରେ ବର୍ଣ୍ଣନା ହୋଇଛି। ଗୀତାର ଉପଦେଶ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ ଦେଇଥିଲେ। ଗୀତାରେ ଦିଆଯାଇଥିବା ଉପଦେଶ ଆଜି ମଧ୍ୟ ସେତିକି ପ୍ରାସଙ୍ଗିକ ଅଟେ ଓ ମନୁଷ୍ୟକୁ ଜୀବନ ବଞ୍ଚିବାର ଉଚିତ ମାର୍ଗ ଦେଖାଇଥାଏ। ଗୀତା ଗ୍ରନ୍ଥ ଯାହାକି ମାନବକୁ ବଞ୍ଚିବାର ଢଙ୍ଗ ଶିଖାଇଥାଏ। ଗୀତା ଜୀବନରେ ଧର୍ମ, କର୍ମ ଓ ପ୍ରେମର ଶିକ୍ଷା ଦେଇଥାଏ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ କିଭଳି ଲୋକ ତାଙ୍କର ପ୍ରିୟ ଅଟନ୍ତି। ଗୀତା ବାଣୀରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ବ୍ୟକ୍ତି କେବେ ନା ଦୋଷ କରିଥାଏ, ନା ଶୋକ କରିଥାଏ, ନା କାମନା ରଖିଥାଏ, ଶୁଭ ଓ ଅଶୁଭ ସମ୍ପୂର୍ଣ୍ଣ କର୍ମକୁ ତ୍ୟାଗ କରିଥାଏ, ସେଭଳି ଭକ୍ତିଯୁକ୍ତ ମନୁଷ୍ୟ ମୋର ପ୍ରିୟ ଅଟେ। ଗୀତାରେ ଲେଖାଯାଇଛି ଯେ ଯେତେବେଳେ କୌଣସି ବ୍ୟକ୍ତିର ମନରେ ଅହଙ୍କାର, ଈର୍ଷା ଓ ଦୋଷର ଭାବନା ଆସିଥାଏ, ସେଭଳି ବ୍ୟକ୍ତିର ପତନ ସୁନିଶ୍ଚିତ ଅଟେ। ଏହିସବୁ ଖରାପ ପ୍ରକୃତି ମନୁଷ୍ୟକୁ ଭିତରୁ ନଷ୍ଟ କରିଦେଇଥାଏ। ଶ୍ରୀକୃଷ୍ଣ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଦୁଃଖୀ କରୁଛି, ନା ତାକୁ ହଇରାଣ କରନ୍ତୁ କିମ୍ବା ତା ସହିତ କୌଣସି ଖରାପ ବ୍ୟବହାର କରନ୍ତୁ ନାହିଁ। ଏଭଳି ଲୋକଙ୍କୁ ଖାଲି ତାଙ୍କ ଅବସ୍ଥାର ଛାଡ଼ିଦେବା ଉଚିତ। ସମୟ ଆସିଲେ ସେ ତାର ପରିଣାମ ଭୋଗ କରିବ। ଶ୍ରୀକୃଷ୍ଣ କହିଛନ୍ତି ପ୍ରେମ ଜୀବନର ଆଧାର। ସେ କହିଛନ୍ତି ଯାହାର ମନରେ ପ୍ରେମ ଥାଏ, ତାର ମନର ସର୍ବଦା ଶାନ୍ତି ରହିଥାଏ। ଯଦି ଜୀବନରେ ପ୍ରେମ ନଥିବ, ତେବେ ଆପଣ କୌଣସିଥିରେ ସନ୍ତୁଷ୍ଟ ହେବେ ନାହିଁ। ଗୀତାରେ କୁହାଯାଇଛି କି ଇନ୍ଦ୍ରିୟ ପ୍ରଭାବ ପକାଏ ବୃଦ୍ଧି ଉପରେ, ବୃଦ୍ଧି ପ୍ରଭାବ ପକାଇଥାଏ ମନ ଉପରେ, ମନ ପ୍ରଭାବ ପକାଏ ଆତ୍ମା ଉପରେ। ଅର୍ଥାତ୍ ଆତ୍ମା ହେଉଛି ଶ୍ରେଷ୍ଠ। ବିନା ଆତ୍ମାରେ କୌଣସି କାର୍ଯ୍ୟ ହୋଇନଥାଏ। ଶିକ୍ଷା ଏମିତି ହେବା ଆବଶ୍ୟକ ଯାହାକି ଚରିତ୍ରର ନିର୍ମାଣ କରିଥାଏ।